ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ 80ତମ ସ୍ୱାଧୀନତା ଦିବସ ଅବସରରେ ହୃଦୟସ୍ପର୍ଶୀ ଓଡ଼ିଆ ଭାଷଣ ଜାଣିବା। ଆସନ୍ତୁ, ଏବେ ଆମେ ଆରମ୍ଭ କରିବା। ସମ୍ମାନିତ ଅଧ୍ୟକ୍ଷ ମହୋଦୟ ବା ମହୋଦୟା, ମଞ୍ଚାସୀନ ବିଶିଷ୍ଟ ଅତିଥିବୃନ୍ଦ, ଆଦରଣୀୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ସାଦର ପ୍ରଣାମ। ଆଜି ଏହି ପବିତ୍ର ମଞ୍ଚରେ ମାତୃଭୂମି ଭାରତର ସ୍ୱାଧୀନତା ଦିବସ ଅବସରରେ କିଛି କଥା କହିବାର ସୁଯୋଗ ପାଇ ମୁଁ ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଓ ଧନ୍ୟ ମନେ କରୁଛି। ବନ୍ଧୁମାନେ, ଯେତେବେଳେ ଆମର ଜାତୀୟ ପତାକା ତ୍ରିରଙ୍ଗା ପବନରେ ଗର୍ବର ସହ ଉଡ଼ିଥାଏ, ସେତେବେଳେ କେବଳ ଏକ ପତାକା ନୁହେଁ, ଅସଂଖ୍ୟ ଶହୀଦଙ୍କ ସ୍ୱପ୍ନ, ସଂଘର୍ଷ ଓ ବଳିଦାନ ଆକାଶରେ ଦୋଳାୟମାନ ହୁଏ। ଆଜି ଆମେ ସ୍ୱାଧୀନ, କିନ୍ତୁ ଏହି ସ୍ୱାଧୀନତା କୌଣସି ଉପହାର ନୁହେଁ। ଏହା ଲକ୍ଷ ଲକ୍ଷ ବୀର ସନ୍ତାନଙ୍କ ରକ୍ତରେ ଲେଖାଯାଇଥିବା ଇତିହାସ। କେତେ ମା' ନିଜ ସନ୍ତାନକୁ ହରାଇଛନ୍ତି, କେତେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ହରାଇଛନ୍ତି, କେତେ ଶିଶୁ ପିତାଙ୍କ ସ୍ନେହରୁ ବଞ୍ଚିତ ହୋଇଛନ୍ତି, କେବଳ ଆମେ ସ୍ୱାଧୀନ ଭାରତରେ ମୁଣ୍ଡ ଉଠାଇ ବଞ୍ଚିପାରିବା ପାଇଁ। ଯଦି ଆଜି ଭଗତ ସିଂହ ଆମ ସମ୍ମୁଖରେ ଠିଆ ହୁଅନ୍ତେ, ସେ ବୋଧହୁଏ ପଚାରନ୍ତେ, ମୋର ବଳିଦାନର ମୂଲ୍ୟ କ'ଣ ରଖିଛ? ଯଦି ନେତାଜୀ ଆଜି ଆସନ୍ତେ, ସେ ବୋଧହୁଏ କହନ୍ତେ, ତୁମେ କେବଳ ସ୍ୱାଧୀନ ହୋଇଛ କି, ନା ଦେଶ ପାଇଁ ଦାୟିତ୍ୱ ମଧ୍ୟ ପାଳନ କରୁଛ? ପ୍ରକୃତ ଦେଶପ୍ରେମ କେବଳ ଆଜିର ଦିନରେ ଜୟ ହିନ୍ଦ କହିବାରେ ନୁହେଁ। ପ୍ରକୃତ ଦେଶପ୍ରେମ ହେଉଛି ସତ୍ୟବାଦୀ ହେବା, ପରିଶ୍ରମ କରିବା, ନିୟମ ମାନିବା, ପରିବେଶକୁ ସୁରକ୍ଷା ଦେବା, ଦୁର୍ବଳଙ୍କୁ ସାହାଯ୍ୟ କରିବା ଏବଂ ଦେଶର ସମ୍ମାନକୁ ସବୁବେଳେ ଅକ୍ଷୁଣ୍ଣ ରଖିବା। ଆସନ୍ତୁ, ଆମେ ସଂକଳ୍ପ ନେବା। ଆମେ ଘୃଣା ନୁହେଁ, ଭଲ ପାଇବା ବାଣ୍ଟିବା। ଆମେ ଦୁର୍ନୀତିକୁ ନୁହେଁ, ସଚ୍ଚୋଟତାକୁ ବାଛିବା। ଆମେ କେବଳ ସଫଳ ନୁହେଁ, ଜଣେ ଭଲ ମଣିଷ ହେବା ଏବଂ ଆମ ଭାରତକୁ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର କରିବାରେ ନିଜ ଅବଦାନ ଦେବା। ମୋର ଭାଷଣର ଶେଷରେ ମୁଁ କେବଳ ଏତିକି କହିବାକୁ ଚାହେଁ: ଯେଉଁ ମାଟିରେ ଜନ୍ମ ନେଇଛୁ, ସେହି ମାଟି ପାଇଁ ବଞ୍ଚିବା ଶିଖିବା। ଯେଉଁ ତ୍ରିରଙ୍ଗା ଆମକୁ ପରିଚୟ ଦେଇଛି, ସେହି ତ୍ରିରଙ୍ଗାର ସମ୍ମାନକୁ ସାରା ଜୀବନ ରକ୍ଷା କରିବା। ଶହୀଦଙ୍କ ବଳିଦାନ କେବେ ବ୍ୟର୍ଥ ହେବ ନାହିଁ, ଯଦି ପ୍ରତ୍ୟେକ ଭାରତୀୟ ନିଜ କର୍ତ୍ତବ୍ୟ ସତତାର ସହ ପାଳନ କରେ। ଆସନ୍ତୁ, ସମସ୍ତେ ଏକ ସ୍ୱରରେ କହିବା, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ। ଆଶା କରୁଛି ସ୍ୱାଧୀନତା ଦିବସ ଭାଷଣଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ ବନ୍ଧୁମାନେ।